ଯୁବ ଏସିଆ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ଘଟଣାର ତଦନ୍ତ ଭାର ନେଇଥିବା କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସମୁଦାୟ 16 ଜଣଙ୍କୁ ଜେରା କରିସାରିଲା ପରେ ମଧ୍ୟ ବିଦ୍ୟାଭାରତୀକୁ ଜେରା କରିନାହିଁ। କାରଣ କ୍ରାଇମବ୍ରାଞ୍ଚ ଅଧିକାରୀ ଜଣ ଜଣଙ୍କୁ ଡାକି ଘଟଣା ସମ୍ପର୍କରେ ଟିକିନିଖି ତଥ୍ୟ ବର୍ତ୍ତମାନ ସଂଗ୍ରହ କରିଛନ୍ତି। ହେଲେ ଏପର୍ଯ୍ୟନ୍ତ ସତ୍ୟତା ଉପରୁ ପରଦା ହଟାଇବାରେ ସକ୍ଷମ ହୋଇପାରିନାହାନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଗତ ଶନିବାର ଆମେ କହିପାରିବା ଯେ ରହିଥିଲେ ଅନ୍ୟତମ ଅଭିଯୁକ୍ତ DFO ସଂଗ୍ରାମ କେଶରୀ ବେହେରାଙ୍କୁ ଜେରା କରିବା ସହ କିଛି ସତ ଉଗାଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ କୌଣସି ସଫଳତା ମିଳିନଥିଲା। ତେଣୁ ବର୍ତ୍ତମାନ ଆମେ କହିପାରିବା କ୍ରାଇମବ୍ରାଞ୍ଚ ପକ୍ଷରୁ ଯାହା ବର୍ତ୍ତମାନ କୁହାଯାଇଛି, ଯଦି DFOଙ୍କୁ ସେକେଣ୍ଡ ଟାଇମ୍ ଜେରା କରାଯାଇପାରେ। କାରଣ ଗତ ଶନିବାର ଦିନ ଜେରା ପରେ ଉଗ୍ରରୂପ ଦେଖିଥିଲା DFOଙ୍କର ଗଣମାଧ୍ୟମ, କାହିଁକିନା ସାମ୍ବାଦିକକୁ ଦୁର୍ବ୍ୟବହାର ସହିତ ପବ୍ଲିକକୁ ମଧ୍ୟ ବହୁତ କିଛି କଥା କହିଥିଲେ DFO, ଯେଉଁଥିରେ ଆମେ କହିପାରିବା ବର୍ତ୍ତମାନ ଅତିଷ୍ଠ ହୋଇଗଲେଣି ସମସ୍ତେ। ତେଣୁ DFOଙ୍କୁ କେବେ ଜେରା କରାଯିବ ଆଉ କେବେ ସତ ମିଳିବ ଆଦାୟ କରାଯିବ DFOଙ୍କ ପାଖରୁ, କାହିଁକି DFO ସତ କହୁନାହାନ୍ତି? ସବୁକିଛି ପ୍ରମାଣ ଅଛି, ଭିଡ଼ିଓ ଅଛି, ତଥାପି ଖୁଲମଖୁଲା ମିଛ। ଏଥର ଆଉ ତାଙ୍କ ମିଛ ଚଳିବନି, କାରଣ ବର୍ତ୍ତମାନ କ୍ରାଇମବ୍ରାଞ୍ଚଙ୍କ କହିବା ଅନୁସାରେ ଆଉ ମିଛ ସହି ହେବନି। କାରଣ ଦ୍ୱିତୀୟ ଥର ଜେରା ପରେ ଯଦି ନ ମାନନ୍ତି DFO, DFOଙ୍କର ହେବ ଲାଏ ଡିଟେକ୍ସନ୍ ଟେଷ୍ଟ ବା ପଲିଗ୍ରାଫି ଟେଷ୍ଟ କରାଯିବ, ସେଥିରେ ସତ ମାନିବାକୁ ସେ ବାଧ୍ୟ ହେବେ। ତା ସହିତ ମଧ୍ୟ ବିଦ୍ୟାଙ୍କ କଥା କହିବା, ବିଦ୍ୟାଙ୍କୁ ଜେରା ପରେ ଯଦି ସିଏ ବି ସତ ନ ମାନନ୍ତି ତାଙ୍କର ବି କରାଯିବ ପଲିଗ୍ରାଫି ଟେଷ୍ଟ। ଏହି ଦୁଇ ଅଭିଯୁକ୍ତଙ୍କୁ ପ୍ରଥମେ ଆମେ କୁହାଯାଉଥିବା, କାରଣ ଏହି ଦୁଇ ଜଣଙ୍କର ଅନୈତିକ ସମ୍ପର୍କ, ତା ସହିତ ବିଦ୍ୟା ହିଁ ପ୍ରଥମ ଦୋଷୀ, ତାପରେ କହିବା ଆମେ DFO। ଏହି ଦୁଇ ଜଣଙ୍କ ପାଖରେ ସବୁ ସତ୍ୟ ଥାଏ ତାହେଲେ ନିଶ୍ଚିତ ଭାବରେ ପଲିଗ୍ରାଫି ଟେଷ୍ଟ ପରେ ଧରା ପଡ଼ିବ ବୋଲି ଯାହା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଆଶା କରୁଛି। ତଦନ୍ତ କରି ଶୀଘ୍ର ପଲିଗ୍ରାଫି ଟେଷ୍ଟ କରାଗଲେ ନିଶ୍ଚିତ ଭାବରେ ନ୍ୟାୟ ମିଳିବ ବୋଲି ଆଶା କରାଯାଉଛି। ତ ଆପଣମାନେ କେତେ ଦୂର ମାନେ ଉଚିତ ମନେ କରୁଛନ୍ତି ଏମାନଙ୍କ ଦୁଇ ଜଣଙ୍କର ପଲିଗ୍ରାଫି ଟେଷ୍ଟ ହେଉ କ୍ରାଇମବ୍ରାଞ୍ଚ କେତେ ଶୀଘ୍ର କରିବା ଦରକାର, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।